अभी शूटिंग हम ना गरम आज बहुत जोर हो जाए। आज हम मटन चर्बी मुड़ी घंट ये कौन एम चल जोर धूआ बाहर धुआं तेल पड़नी से तेल बोतल तेल पड़नी बोले धुआं कमुना मटन कौन आज मटन चर्बी पड़ी घाट मटन चर्बी पड़ी मटन चर्बी आ जाए घाट हम चर्बी टा थी मसला सब थी रसुण दिहला काली रात रे बसे थी अदा दिहला अदा देर लंका बटा है जानी काश्मीर मिर्ची दि चर्बीटा दिन चर्बी पड़गला आ लगे चर्बी धोर पाईना खाली पा बाहर नागिन नागिन लुण लुण पानी दिन पका लुण पवन होता खाली उड़ी जा कड़ाई कषि थे लुण दिन लुण दिन ये घोड़िया पाई गणा आन मीट मसला पकईद मस
ରନ୍ଧା ହବ ହାଣ୍ଡି ରନ୍ଧା ହେଲେ ଯୋଉ ସାଉଣ୍ଡଟା ହୁଏ କଥା ସାଉଣ୍ଡଟା ସେଇଟା ବଢ଼ିଆ ଲାଗେ ନା। ଆଧରେ ଆମର ଜାଇଟା ପକେଇ ଦବା ମାରୁଛି ଟିକେ ଡାଇରେକ୍ଟ ଉଦାହରଣ ହାଣ୍ଡି ଓଲଟି ପଡ଼ିବ ଏକାଥରେ ପୁରା ଓଜନ ଜିନିଷ ଭିତରେ ପଶିବ ହାଣ୍ଡିଟା ଓଲଟି ପଡ଼ିବ ଅଧିକ ଲାଗିଯାଏ ନା ଠିକ ଅଛି। ଯାଇଥିରେ ପାଣିଟା ଦେଇଦେବା ଆମର ଯାଇ ଆଉ ମଟନ ଚର୍ବିଟା ଶିଖିବ ଡାଲମା ନୁହଁ ବହଳିଆ ବହଳିଆ ହବ ମାନେ କହିବାକୁ ଗଲେ ଗୋଟେ ଘାଣ୍ଟ ମୁଢି ଘାଣ୍ଟ ଯେମିତି ହୁଏ ନା ମାଛ ମୁଣ୍ଡ ପଡ଼ିବ ସେ ଟାଇପ୍ର ଜିନିଷ ପାଣି ମରିବ ଖୋଲା କରିଦିଅ ସେ ପାଣି ମରିବ ଏଇଟା ହେଇଗଲାଣି ଆଉ ଅଳ୍ପ ସମୟ ପରେ ଆଉ ଟିକେ ପାଣି ଶୁଖିଗଲେ ପଡ଼ିବ ଗରମ ମସଲା ନା କ'ଣ ହାଣ୍ଡିଆଟା ଆସିଗଲା ଆଜି ଦୁଇଟା ଜିନିଷ ହେଇଛି ଏଇଟା ଅଲଗା ଭିଡ଼ିଓ ଦୁଇଟା ହେଇଛି ଆଉ ଗୋଟାଏ ଦିନରେ ଦୁଇଟା ଜିନିଷ ଆସିଛି ମଟନ ଚର୍ବି ଆସିଥିଲା ଆଉ ମଟନ ବି ଆସିଥିଲା ନା କ'ଣ ଏଇଟା ଝାଳ ଗୋଟି ସୁଦ୍ଧା ଓଦା ଗରମ ହେଉଛି ଜୋରେ ଅଳ୍ପ ସମୟ ବି ସୁଟିଂ ହବ ନା ଗରମ ଆଜି ବହୁତ ଜୋରେ ହେଉଛି ହେଇଛି ନା ଭଲ ଏଇଟା ହେଉଛି କ'ଣ ଘାଣ୍ଟ ମଟନ ଚର୍ବି ଘାଣ୍ଟ ମାଛ ତରକାରୀ ନୁହଁ ନା।
हाँ खाई दियो हाँ।